ரேட்டியா? பாச்சி பிச்சா விட்டு தோர்ஜி நீ செஞ்சுக்கேன். ரே ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଶ୍ୟାମଳି। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ଆମେ ବି ବହୁତ ଭଲ ହେଇକରି ଅଛୁ। ଆମେ ଏଇଟା ଟିକେ ବାହାରକେ ଯାଉଛେ 11:30 ବେଳେ। ଆମେ ଏଇଟା ଟିକେ ସାମାନ ଟିକେ ବୋଲେ ଯେମାନେ ଏନ୍ତା ଲାଇନ୍ ହଲଉଥିସନ୍ ଦେଖ ସେମାନେ ଚିହ୍ନିଥିସନ୍। ବର୍ଷା ଏନ୍ତା ହେଉଛି ମାନେ ଛତା ଧରିକି ଆଇଛେ ଦିନି କାହିଁ ଲାଗି ଶ୍ରାବଣ ମାସ ଚାଲବା ବୋଲେ ମୁଇଁ ମାନେ ନାଇଁ ଖାଏ ତାର ଦୁଇ ମାସ ଚାଲ ବୋଲେ ହେଇଥିଲି ମଟନ ଟିକେ ଖାଇମି ତ ଚାଲ ଦେଖେ ଏଇଟା। ଆମେ ଫ୍ଲିପକାର୍ଟ ଗ୍ରୋସରୀରୁ କିଛି ସାମାନ ମଗେଇଥିଲୁ ବୋଲେ ସେଇଟା ଆଜି ଡେଲିଭରି ହେଲା। ଏଇଟା ଆଣି ଦେଇଥିଲା ସେ ଡେଲିଭରି ବଏ ପୁରା ବାଟକେନ। ବର୍ଷା ଯେମିତି ଗୋଟେ ହେଉଛି ତ ଘରୁ ବାର ବାର ପୁରା ମୁସ୍କିଲ ହେଇଯାଉଛି। ଏଇଟା ଆମର ପୁରା ହପ୍ତେ ଉପରେ ହେଲାନ ବର୍ଷା ହେଉଛି କମ୍ବା ନା ମୋଟେ ନାଇଁ ନେବା ତ ଚାଲ କ'ଣ କ'ଣ ଆସିଛି ଦେଖି ନେମା। ପାରିଲେ ଯିବି ତିନି ଚାରି ପାଞ୍ଚ ଛଅ ପଡ଼ିଯାଇଛି ସବୁ ବୁଆରେ ଟିଆ। ବାଛି ବୁଛା ଗୋଟେ ତୋର ଜିନିଷ ଆଣିଛୁ ଗାଁରେ ଏଇନି କାଣ ରେ ଏଇଟା ମାମାମ ଏତେଟି ଚକୋଲେଟ୍ ଏକଲା ଖାଇବୁ ତି ମୋତେ ଗୋଟେ ଦେବୁ ଏଇଟା ମୋଟା ମୋଟା ତ ଫ୍ରେଣ୍ଡସ୍ ମାନେ ଏଇଟା ଆମେ ଟିକେ ଡିମାର୍ଟକେ ଆଇଛୁ। ଏ ଭିଡ଼ିଓଟା ନା ଏକା ଦୁଇ ଦିନର ଆଗ୍ରହ ଭିଡ଼ିଓ ଆଉ ମୁଁ ଏହା ଏଇଟା ପୋଷ୍ଟ କରୁଛେ ଟିକେ ତାର ସାଙ୍ଗେ ମିକ୍ସ କରିକିନା କାହିଁରେ ଟିକେ ଦେବା। ଆମେ ପାଚିଟି ଯାଇଥିଲେ ଆଉ ଗୁଡ଼ାକ ସାମାନ ନେଲା ନେବାର ଥିଲା କ'ଣ କ'ଣ ବୋଲେ ସେଇଟା ମାନେ ସବୁ ନେଇଯିବା। ଏଇ ଡିମାର୍ଟ ଏଇଟା ମାନେ ସବୁ ସବୁ ଟାଇପ୍ର ମିଳିଛି ସାର୍ଟ ପ୍ୟାଣ୍ଟରୁ ନେଇକିନା ସବୁ ସାମାନ ମିଳିଛି ତ ଚାଲ କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଆସିଛି ଦେଖମା। ବେଶୀ ଭିଡ଼ିଓ ତ ନା ବନେଇ ଟିକେ ନା ଭିଡ଼ିଓ ବନେଇଛେ ବାକି ଯେନ୍ଟା ବି ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ସବୁ। ବହୁତ ହି ଭିଡ଼ ଅଛନ୍ ଆମର କେତେ ସାମାନ କେତେ ଭିଡ଼ ଅଛି ଗଲେନ ବିଲିଂ କରବାର ଲାଗି କେତେ ଭିଡ଼ ଅଛନ୍। ଇଟା ଆମେ ସେ ଡି ମାର୍ଟ ନୁ ଇଟା ପରଠା ଆଣିଥିଲୁ ତ ଏଇଟା ଟ୍ରାଏ କରମା ମୁଇଁ ଦେଖେବେ ନା ଖାଇ ଏନ୍ତାଟା ଏଇଟା ଫାର୍ଷ୍ଟ ଟାଇମ୍ ଖାଇମି କେନ୍ତା ଲାଗ୍ବା ଯେ ବାହାରେ ଖାଇଥିଲି ବାକି ଘରେ ଏନ୍ତା ବନେଇକି ନାଇଁ ଖାଇଛି। ଗୋଟେ ଦୁଇ ତିନି ମିନିଟ୍ରେ ସାଙ୍କି ହେଇଯାଇଥିଲି ମଇଦାର ଏଟା ମଲବାର ପରାଠା ତ କେନ୍ମାନେ ଖାଇଛ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏନ୍ତା ସାଙ୍କିକି ନା ଖାଇଲେ ଘରେ ଭଲ ଲାଗ୍ଲା ବହୁତ ହି ଟେଷ୍ଟି ଥିଲା।
ଦେଖି ପାରୁଥିବେ ତାର କଲର୍ ବି ବହୁତ ବଢ଼ିଆ ଲାଗୁଛି, ଖାଇବାରେ ବି ବହୁତ ଭଲ ଲାଗୁଛି। ତ ହେଇଗଲା କେତେ ଭଲ ଭାବେ ଏଇଟା ଫୁଲିଗଲା ପୁରା, ବାକି ବହୁତ ହି ସଫ୍ଟ ଥିଲା ପରଠା। ହେଇଗଲା ଆମର ପରଠା ରେଡ଼ି, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ଟେଷ୍ଟି ଥିଲା। ଏଇଟା ଆମର ଚିକେନ୍, ତୁମେ ଆର କିଛି ନା ବନେଇନା, ରାତି ଏଇଟା ଏକା ଖାଇଦେଲୁ। ତ ଫ୍ରେଣ୍ଡସ୍ ମାନେ ଆମେ ଡିମାଣ୍ଡରୁ କ'ଣ କ'ଣ ଆଣିଲୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନିନି ମୋତେ କେନ୍ଦ୍ର ଡିଷ୍ଟର୍ବ କରୁଛି, ଦେଖିପାରୁଥିବେ ତାର ଚପଲ ଏଇଟା ସାବୁନ ଖାଲି ଡିଷ୍ଟର୍ବ କରିବା ସେ ସବୁ ନାହିଁ, କେମିତି କାମଟି ବି ଶାନ୍ତିରେ କରିନପାରେ। ଆଉ ଚପଲ ଓଲଟା ରଖିଦେଇଥିଲି, ହେଲେ ତାର ବାପାର ଚପଲ ମୋଟା ବି ହେନ୍ତାଟା ଥିଲା, ବାକି କେନ ଥିଲା ଏଇନା ପାଇଲି ହେ ଟାଇମ୍ରେ। ହେଟା ମୋତେ ସେଣ୍ଡିଲ ଗୋଟେ, ଆର ଏନ୍ତା ଛୋଟିଆ ମୋଟିଆ ଗ୍ରୋସରି ସାମାନ ମାନେ ଛୋଟ ଛୋଟିଆ ଇହାନେ ଘର ସବୁ ଦେଲା ବେଲେ ବି କେନ୍ତା ଡିଷ୍ଟର୍ବ କରୁଛି। ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର ଚ୍ୟାନେଲକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜରୁରୀ ବତାବେ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛି। ତ ଆପଣମାନଙ୍କର ସପୋର୍ଟ ଥିଲେ ଏନ୍ତା ଆମେ ଆଗେ ଆଗେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଣିମି। ତ ଆଜିର ବ୍ଲଗ୍ଟା ଚାଲ ଆଉ ଟିକେ ଅଛି ସେୟାର କରିଦେସି। ହେଟା ସବୁ ଥିଲା ଡିମାର୍ଟର, ଗୋଟେ ଯେନ୍ ସାମାନ ଆସିଛି ଏଇଟା ଆଜି ଯେନ୍ ଡେଲିଭର ହେଲା ସବୁ ଗ୍ରୋସରୀ ସାମାନ ଆମେ ଫ୍ଲିପକାର୍ଟ ଗ୍ରୋସରୀରୁ ମଗେଇଥିଲୁ। ଏଇଟା ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି, ବହୁତ ଡିସକାଉଣ୍ଟ ବଢ଼ିଆ ଅଛି, ଆମେ ଯେନ୍ତା ହୋଲସେଲ୍ରେ ଆଣସୁ ହେନ୍ତା ଏକା ମିଳୁଛି। ତ ସେମାନେ କି ଫ୍ଲିପକାର୍ଟ ଗ୍ରୋସରୀ ପହଞ୍ଚି ପାରୁଛି ସେମାନେ ମାନେ ଜରୁରୀ ଟ୍ରାଏ କରିବେ ଆଉ ଅନଲାଇନ୍ ଅର୍ଡ଼ର କରିବେ। ଆଉ ତାର ସାଙ୍ଗେ କେଜି ଚିନି ଟଙ୍କାଟେ ବି ମିଳୁଛି, ବହୁତ ବଢ଼ିଆ ଅଛି ସାମାନ ସବୁ। ତ ଆଜିର ଭିଡ଼ିଓ